ଖାଇଛୁ ମାମୁନ ତୁ ଖାଇଛୁ ଇଆଡେ ଦେଖେ ଟିକେ ନାକ ଟେକିଥିଲୁ ନାକ ଆଉ ଟିକେ ଘୁଷୁରି ମୋ କରିଦେଲୁ ଘୁଷୁରି ମୋ ଏଇ ଘୁଷୁରି ମୋ ଟିକେ ରାଗିଲୁ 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 ଟିକେ ହସିଦେଲୁ ହସିଦେଲୁ ଆଉ ଟିକେ ଆଖି ମାରିଦେଲୁ ଆଖି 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 ମାରିଦେ ହାଇ କହିଲୁ ହାଇ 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 କୁହ ହାଇ କହୁନୁ ହାଇ କହିବନି ମାମୁନ ହାଇ କହିବନି କହିବନି ମାମୁନ ମିଛି ମିଛିକା କାନ୍ଦିବ କେମିତି ମାମୁନ କାନ୍ଦିବ କେମିତି ମାମୁନ କେମିତି କାନ୍ଦିବ କେମିତି କାନ୍ଦେ ମାମୁନ ଆଉ ଟିକେ କାନ୍ଦିଲ ଆଉ ଟିକେ କାନ୍ଦିଲ ମାମୁନ ଆଉ ଟିକେ କାନ୍ଦ ମାମୁନ ଟିକେ ହସୁ ହସୁ ମାମା ଟିକେ ହସୁ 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 এই হাই কই দিলা আউধরে হাই কই দিয়া আউধরে হাই কই দিয়া আউধরে হাই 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 এইটা কোন তেল কোটি লগান্তি মুন্ডরে লগান্তি হ্যাঁ আরে কান ধরল ଟିକେ ଯିବ ଦେଖିଲ ଯିବ ନାକ ଧଇଲ ଟିକେ ନାକ ଧର ନାକ ଧରା ହବନି ବୋଇଲେ ଚି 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 ଆହା ପାଗିଲିନି ଭୁଇଗଲା ଚିଙ୍ଗାନି ଭୁଇଗଲା ଟିକେ ଚୁଟି ଧଇଲ ଚୁଟି ଧଇଲ ଏଇ କଣ ହଚୁ ହେଲା